ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂତନ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଦେଖିବା, ଆମେ ଆଜି କାହାଠାରୁ ସାହାଯ୍ୟ ନେବା ମନା। ଏହି ଚାରି ଧରଣର ଲୋକଙ୍କ ଠାରୁ ଭୁଲରେ ବି ସାହାଯ୍ୟ ନିଅନ୍ତୁ ନାହିଁ। ଚାଣକ୍ୟ। ଚାଣକ୍ୟ ହେଉଛନ୍ତି ଜଣେ ଭାରତୀୟ ଶିକ୍ଷାଦାତା, ଅର୍ଥନୀତିଜ୍ଞ, ଦାର୍ଶନିକ ତଥା ପରାମର୍ଶଦାତା। ତାଙ୍କୁ ଲୋକେ କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତଙ୍କ ନାମରେ ବି ଜାଣନ୍ତି। ସେ ହେଉଛନ୍ତି ବିଶାଳ ଗ୍ରନ୍ଥ ଅର୍ଥଶାସ୍ତ୍ରର ରଚୟିତା। ସେ ଜୀବନ ଓ ଦର୍ଶନକୁ ନେଇ ବହୁ କଥା ଲେଖିଯାଇଛନ୍ତି। ଅନେକ ସମୟରେ ପଥହରା ଲୋକଟିଏ ପାଇଁ ଚାଣକ୍ୟଙ୍କ ବାଣୀ ପଥ ଦେଖାଇବାରେ ସାହାଯ୍ୟ ହୋଇଥାଏ। ତେବେ ମହାନ ଜ୍ଞାନୀ ଚାଣକ୍ୟଙ୍କ ଦୃଷ୍ଟିରେ ଏପରି କିଛି ଲୋକ ଥାଆନ୍ତି, ଯାହାଙ୍କ ଠାରୁ କେବେ ସାହାଯ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସେମାନଙ୍କ ମଧ୍ୟରୁ ଲୋଭୀ ବ୍ୟକ୍ତି ଅନ୍ୟତମ। ମନେ ରଖନ୍ତୁ, କେବେ କୌଣସି ଲୋଭୀ ବ୍ୟକ୍ତିଠାରୁ ସାହାଯ୍ୟ ନେବେ ନାହିଁ। ଏଇଭଳି ଲୋକ କେବଳ ନିଜ ଫାଇଦା ବିଷୟରେ ଚିନ୍ତା କରିଥାନ୍ତି। ସେମାନେ ଖୁବ୍ ସ୍ୱାର୍ଥୀ ହୋଇଥାନ୍ତି। ସେମାନେ ନିଜ ଫାଇଦା ପାଇଁ ସାମ୍ନା ଲୋକର କ୍ଷତି କରିବାକୁ ପଛାନ୍ତି ନାହିଁ। ଖରାପ ଚରିତ୍ରର ନାରୀଙ୍କ ଠାରୁ ବି ସାହାଯ୍ୟ ନେବା ଅନୁଚିତ। ସେମାନଙ୍କ ଠାରୁ ସଦା ସର୍ବଦା ଦୂରତା ବଜାୟ ରଖିବା ଉଚିତ। ସେମାନେ ନିଜର ସ୍ୱାର୍ଥ ପୂରା କରିବା ପାଇଁ ସାମ୍ନା ଲୋକର ବ୍ୟବହାର କରିଥାନ୍ତି। କେବେ କୌଣସି ମୂର୍ଖ ଲୋକଠାରୁ ସାହାଯ୍ୟ ନେବାର ଭୁଲ ତ ଆଦୌ କରନ୍ତୁ ନାହିଁ। ଯଦି ନିଜର କିଛି ସମସ୍ୟା କହି ତାଙ୍କଠାରୁ ସାହାଯ୍ୟ ନେଇଥାନ୍ତି, ତ ସେ ବିନା ଚିନ୍ତା କରି ଅନ୍ୟ ସମ୍ମୁଖରେ ଆପଣଙ୍କର ଗୁପ୍ତ କଥାକୁ କହି ଦେଇପାରନ୍ତି। ଈର୍ଷାଳୁଙ୍କ ଠାରୁ ବି କେବେ ସାହାଯ୍ୟ ନିଅନ୍ତୁ ନାହିଁ। ସେମାନେ ଆପଣଙ୍କୁ ସାହାଯ୍ୟ କରିଦେଲେ ବି ପରବର୍ତ୍ତୀ ସମୟରେ ଆପଣଙ୍କୁ ଈର୍ଷା କରି ଅନ୍ୟ ସମ୍ମୁଖରେ ଆପଣଙ୍କ ବିଷୟରେ ଗପିବାର ସୁଯୋଗ ଛାଡ଼ିବେ ନାହିଁ। ଲୋଭୀ ବ୍ୟକ୍ତି, ଚରିତ୍ରହୀନ ନାରୀ, ମୂର୍ଖ ବ୍ୟକ୍ତି, ଈର୍ଷାଳୁ ବ୍ୟକ୍ତି, ଏହି ଚାରି ଧରଣର ଲୋକଙ୍କ ଠାରୁ ଭୁଲରେ ବି ସାହାଯ୍ୟ ନିଅନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।